ଜାତିରୁ ଧରା ପଡ଼ିଗଲୁ, ତାପରେ ଲୋକର ଚାଷ ହେଲେ ପରେ ଆତ୍ମହତ୍ୟା କଲୁ। ଶିବ ଦୁର୍ଗା କାଳୀ ପାର୍ବତୀ ସରସ୍ୱତୀ ଗଣେଶ ସମସ୍ତଙ୍କୁ ପଚରାଗଲା, କେହି ତାର ଏନ୍ସାର ଦେଇପାରିବ। କାରଣ ଆମେ ଏବେ ବି ସେମିତି ସଂସ୍କୃତ ମିଡ଼ିୟମ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲ ଖଣ୍ଡେ କେହି କଲେନି, କିଛି ନାହିଁ, କେବଳ ସଂସ୍କୃତ। ତେଣୁ ତମେ ଆଜି ମୋ ଉପରେ ବିରକ୍ତ କଲେ ଚିତ୍ରଗୁପ୍ତ, ତମେ ଏବେ ମୃତ୍ୟୁ କଥା କ'ଣ କ'ଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତମେ ଯାଇକି ଆତ୍ମମନ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ତମ ଭଳିଆ ମୁଁ କିଏ ଅଛି।